ସକାଳ ବୁଲା ଦେହକୁ ହିତ। ମୁଁ ବି ଏଇ କଥାକୁ ପୁରା ଅକ୍ଷରେ ଅକ୍ଷରେ ମାନିକି ବାହାରି ପଡ଼ିଲି ସକାଳୁ ବୁଲିବା ପାଇଁ। ଆଉ କେଉଁଥିରେ ଜାଣିଛନ୍ତି ବୁଲିଛି? ସ୍କୁଟି ଧରିକି ବୁଲିବାକୁ ବାହାରିଲି। ତେଣୁ ସେ ଯେଉଁଥିରେ ହଉ, ସ୍କୁଟିରେ ହଉ କି ପାଦରେ ହଉ, ବୁଲିଲେ ଗଲା, ଆଉ ସେଥିରେ କ'ଣ ଅଛି। ତ ମୁଁ ବାହାରି ପଡ଼ିଲି ବୁଲିବା ପାଇଁ। ବାଟରେ ଦେଖିଲି ମଟନ୍ଟା ବିକ୍ରି ହେଉଛି। ମଟନ୍ଟା ଯେଉଁଠି ବିକ୍ରି ହେଉଛି, ଆଉ କ'ଣ ଆଉ ଆଗକୁ ସ୍କୁଟି ଚାଲିଲା? ସ୍କୁଟି ସେଇଠି ଠପ୍ ହେଇକି ରହିଗଲା। ମନଟା କହିଲା ଯାଉନୁ ଟିକେ ମଟନ୍ଟା ନେଇ ଆସିବୁ ଖାଇବା। ଏଇଆ ଭାବି ମଟନ୍ଟା ନେବି ନେବିନି ଏଇଆ ଭାବି ଭାବିଲା ବେଳକୁ ଦେଖିଲା ବେଳକୁ ମଟନ୍ ବାଲା କ'ଣ କଲା ନା, ମୋର ବିକଳିଆ ମୁହଁଟାକୁ ଦେଖିକି କ'ଣ କଲା ନା, ପଲିଥିନ୍ରେ ମଟନ୍ ଟିକେ ପୁରେଇ ଦେଇକି ଆଣିକି ମୋ ହାତରେ ଧରେଇଦେଲା। କହିଲା ମା ନେଇଯା, ମଟନ୍ଟା କରିକି ଆଜି ଖାଇଦେଇ ତାପରେ ଦେଖିବା, ତୁ ପଇସା ଦେବୁ ପଛରେ ଦେବୁ, ଆଗେ ଖାଇଦେ କହିଲା। ଯେତେବେଳେ ଏ କଥା ଶୁଣିଲି, ମୁଁ କି ଛାଡ଼େ, ମାଗଣା ପାଇଲେ ତ ଲୋକ ପିଚୁ ଗିଳି ଦେଉଛନ୍ତି, ମୁଁ ମଟନ୍ଟା ଛାଡ଼ିବି? ଜମାରୁ ନୁହଁ।